ଗୋଟେ ଗୋଟେ ଝିଅ ବାହା ହେଇପାରୁନାହାନ୍ତି, ତାଙ୍କୁ ଜ୍ୟୋତିଷମାନେ କହିଦେଇଛନ୍ତି ଆଙ୍କର ମଙ୍ଗଳ ଦଶା ଅଛି। ବଳିଆ ପାଖକୁ ଯିଏମାନେ ଆସନ୍ତି, ବଳିଆ ତାଙ୍କର ଶୁଣେ, କିନ୍ତୁ ମୁଁ ତାଙ୍କୁ କହେ ମଙ୍ଗଳ ଦଶା ପାଇଁ ଯଦି ତାର ବାହାଘର ହେଉନି, ତମେ କାଲିଠାରୁ କେଉଁ ଝିଅର କି କେଉଁ ପୁଅର ମଙ୍ଗଳ ଦଶା ଅଛି ସେୟାକୁ ସ୍ଥିର କର, ମୁଁ ତାକୁ ନିଜେ ମନ୍ତ୍ର ପଢ଼ି ତାକୁ ବାହାଘର କରିବି। କ'ଣଟା ସେ ମଙ୍ଗଳ ଦଶା ଆମର କରିବ ତାକୁ ଦେଖିବା। ଆଉ ଘଣ୍ଟାଏ ଖଣ୍ଡେ ଲାଗୁ ତାର ମୋର ଯୁଦ୍ଧ। ଆରେ ସେ ମଙ୍ଗଳ ବୋଲି ତମେ କହୁଛ, ଆରେ କହୁଛ ମଙ୍ଗଳ ଦଶା। ତମେ ଏମିତି କହିବା ଦ୍ୱାରା ଅନେକ ଝିଅ ପୁଅ ବାହା ହେଇପାରୁନାହାନ୍ତି। ତେଣୁ ହଁ ଏତିକି କହୁନା ତମର ମଙ୍ଗଳ ଦଶା ଅଛି, ଟିକେ ମଙ୍ଗଳଙ୍କୁ ନମସ୍କାର କରିବା। ଯେ ମଙ୍ଗଳଙ୍କୁ କେଉଁ ତୁମେ ସିଏ ଯିଏ କହୁଛି ସିଏ କେଉଁ ଦେଖିଛି କି ମଙ୍ଗଳଙ୍କୁ? ସିଏ ବି ଦେଖିନି। ସିଏ ସେମିତି ମାନେ ତାର ଚଲେଇଛି ଗୋଟେ ମଙ୍ଗଳ ଦଶା ମଙ୍ଗଳ ଦଶା ମଙ୍ଗଳ ଦଶା। ଆପଣମାନେ ଜାଣନ୍ତି ଦୁନିଆରେ ମଙ୍ଗଳ ବୋଲି ଗୋଟିଏ ଶବ୍ଦ ଯଦି ଥାଏ, ସେ କେବଳ ମଙ୍ଗଳମୟଙ୍କ ପାଖରେ ଅଛି, ଆଉ କାହାରି ପାଖରେ ନାହିଁ। ଆଉ ଗୋଟିଏ ଲୋକ ଦେଖାଇ ଦିଅ।